ଦୋଳେଶ୍ଚ ଦୋଳ ଗୋବିନ୍ଦମ୍ ଚାପେଶ୍ଚ ମଧୁସୂଦନ ରଥେ ତ୍ୱ ବାମନ ଦ୍ରଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ ଜଗତର ନାଥ ଶ୍ରୀ ଜଗନ୍ନାଥ ଅଶରଣର ଶରଣ ଅବ୍ୟକ୍ତର ବ୍ୟକ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ରଥଯାତ୍ରା ଏବଂ ପବିତ୍ର ଶ୍ରୀଗୁଣ୍ଡିଚାର ଭକ୍ତିପୂର୍ବକ ଶୁଭେଚ୍ଛା ଓ ଅଭିନନ୍ଦନ ସମଗ୍ର ଓଡ଼ିଶାବାସୀଙ୍କୁ ଆମ ଆଜିର ଖବର ପରିବାର ତରଫରୁ ମୁଁ ସତ୍ୟରଞ୍ଜନ ଦାସ ଆନନ୍ଦପୁରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କର ରଥଯାତ୍ରା ଏହି ଅବସରରେ ପ୍ରଭୁଙ୍କର ରୀତିନୀତି ପୂର୍ବକ ଆନନ୍ଦପୁର ପୋଲିସ ପ୍ରଶାସନ ଓ ଆନନ୍ଦପୁରର ପ୍ରଶାସକ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୌଣସି ବିଶୃଙ୍ଖଳା ନ ହୋଇ ସୁରୁଖୁରୁରେ ରଥଯାତ୍ରା ଚାଲୁଅଛି। ଆଜି ପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ତାଙ୍କର ପ୍ରିୟ ଭକ୍ତମାନଙ୍କୁ ଭେଟିବା ପାଇଁ। ଏହି ଘୋଷଯାତ୍ରାର ଶୁଭ ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମରେ ପୁରୀ ଉଠିଛି ଆନନ୍ଦପୁରର ବଡ଼ଦାଣ୍ଡ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ ଆଜିର ଖବର।